ଏକା ଲଢ଼ିଲେ ଅଭିଷେକ ଶର୍ମା। ପ୍ରଥମ ଟି-20 ମ୍ୟାଚ୍ରେ ବେଲଫାଷ୍ଟରେ ଖେଳାଯାଇଥିବା ରୋମାଞ୍ଚକର ପ୍ରଥମ ଟି-20ରେ ଆୟାରଲାଣ୍ଡ ଭାରତକୁ 34 ରନରେ ପରାସ୍ତ କରି ସମସ୍ତ ପୁରୁଷ ଅନ୍ତର୍ଜାତୀୟ ଫର୍ମାଟରେ ପ୍ରଥମ ବିଜୟ ହାସଲ କରି ଇତିହାସ ରଚିଛି, ଯେଉଁଥିରେ ଆୟାରଲାଣ୍ଡ ଅଧିନାୟକ ଲୋର୍କାନ ଟକର ଏବଂ ଡେଲାନିଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଆୟାରଲାଣ୍ଡକୁ ବିଶାଳ ସ୍କୋର କରିବାରେ ସାହାଯ୍ୟ କରିଥିଲା, ଯାହା ଭାରତ ରନ୍ ଚେଜ୍ କରିବାରେ ବିଫଳ ହୋଇଥିଲା। ତେବେ ଭାରତ ବନାମ ଆୟାରଲାଣ୍ଡ ପ୍ରଥମ ମ୍ୟାଚ୍ରେ କିଏ କେତେ ରନ୍ ବନାଇଲା, ତାହା ଜାଣିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାରତର ନୂତନ ଟି-20 ଅଧିନାୟକ ଶ୍ରେୟାସ ଅୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ପେସର ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କ ପ୍ରାରମ୍ଭିକ ସ୍ପେଲରେ ଆୟାରଲାଣ୍ଡ ଚାରୋଟି ୱିକେଟ୍ ହରାଇଥିଲା, ଯେତେବେଳେ କି 8 ଓଭରରେ 51 ରନ୍ ଥିଲା। ମଧ୍ୟଭାଗରେ ଅଧିନାୟକ ଲୋର୍କାନ ଟକର ଏବଂ ଡେଲାନି 64 ରନର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀରେ ଦଳକୁ ମୁସ୍କିଲ ପରିସ୍ଥିତିରୁ ପୁନରୁଦ୍ଧାର କରିଥିଲେ। ଟକର 36 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଡେଲାନି 32 ବଲରେ 49 ରନର ପାରି ଖେଳିଥିଲେ। ଅନ୍ୟପଟେ ଭାରତ ପକ୍ଷରୁ ହର୍ଷିତ ରାଣା ପ୍ରମୁଖ ବୋଲର ଥିଲେ। ସେ 24 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ, ଯେତେବେଳେ କି ଅର୍ଶଦୀପ ସିଂ ଏବଂ ଅକ୍ଷର ପଟେଲ ମଧ୍ୟ ଦୁଇଟି ଲେଖା ୱିକେଟ୍ ନେଇଥିଲେ। କିନ୍ତୁ 17 ଓଭରରେ ପ୍ରସିଦ୍ଧ କୃଷ୍ଣଙ୍କ ଓଭରଟି ଭାରତକୁ ମହଙ୍ଗା ସାବ୍ୟସ୍ତ ହୋଇଥିଲା, ଯେଉଁଥିରେ ଡେଲାନି ଏବଂ ଡୋକରେଲ ମିଶି 27 ରନ୍ ଯୋଡ଼ିଥିଲେ। ଆୟାରଲାଣ୍ଡ 182ର ବିଶାଳ ଟାର୍ଗେଟ ଛିଡ଼ା କରିଥିଲା ଭାରତ ଆଗରେ, ଯାହାକୁ ଭାରତ ପିଛା କରି 19 ଓଭରରେ ଅଲଆଉଟ୍ ହୋଇଥିଲା 148 ରନରେ, ଯେଉଁଥିରେ ଭାରତୀୟ ଓପନର ଅଭିଷେକ ଶର୍ମା ଚୌକା ଛକାରେ ଇନିଂସକୁ ପ୍ରାରମ୍ଭ ଦେଇଥିଲେ। ସେ ମାତ୍ର 20 ବଲରେ ଦ୍ରୁତ ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ସାତୋଟି ଚୌକା ସହ ଦୁଇଟି ଛକା ବାଡ଼େଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ତାଙ୍କ ୱିକେଟ୍ ପଡ଼ିବା ପରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଗତି ବଜାୟ ରଖିବା ପାଇଁ ଖୁବ୍ ସଂଘର୍ଷ କରିଥିଲେ। ଉପ ଅଧିନାୟକ ତିଲକ ବର୍ମା 21 ବଲରେ 19 ରନ୍ ଯୋଡ଼ିଥିଲେ, ଯେତେବେଳେ କି ଶେଷ ଆଡ଼କୁ ଶିବମ ଦୁବେ 14 ବଲରେ 25 ରନ୍ ଏବଂ ଅକ୍ଷର ପଟେଲ 15 ରନ୍ କରିଥିଲେ। ଏହି ଚାରିଜଣ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ଭାରତ ପକ୍ଷରୁ ଆଉ କୌଣସି ବ୍ୟାଟର 10 ରନରୁ ଅଧିକ କରିପାରି ନଥିଲେ। ଆୟାରଲାଣ୍ଡର ଡେବ୍ୟୁଟାଣ୍ଟ ବୋଲର ମ୍ୟାଟ୍ ହଲାଣ୍ଡ 28 ରନ୍ ଦେଇ ତିନୋଟି ୱିକେଟ୍ ଏବଂ ମାଥ୍ୟୁ ମଧ୍ୟ 38 ରନ୍ ଦେଇ ତିନୋଟି ୱିକେଟ୍ ନେଇ ଲାଇନଅପକୁ ଭାଙ୍ଗି ଦେଇଥିଲେ, ଯେତେବେଳେ କି ଡେବ୍ୟୁଟାଣ୍ଟ ଜୟ ମୁଦ୍ରା ମଧ୍ୟ 26 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଫଳରେ ଆୟାରଲାଣ୍ଡ 34 ରନରେ ମ୍ୟାଚଟିକୁ ଜିତିଥିଲା। ତେବେ ଆୟାରଲାଣ୍ଡ ବିପକ୍ଷରେ ହାରିବା ପରେ ଅଧିନାୟକ ଶ୍ରେୟାସ ଅୟର କୌଣସି ବାହାନା ନ ଦେଇ ଦଳକୁ ଚେତାବନୀ ଦେଇ କହିଛନ୍ତି, "ତୁମେ କୌଣସି ଖେଳକୁ ହାଲୁକା ଭାବରେ ନେଇପାରିବ ନାହିଁ। ମୁଁ ପୂର୍ବରୁ ଉଲ୍ଲେଖ କରିଛି ଯେ ତୁମକୁ ବର୍ତ୍ତମାନରେ ହିଁ ରହିବାକୁ ପଡ଼ିବ। ଯଦି ଆମେ ପାରିବୁ, ତେବେ ଆମକୁ ପ୍ରତିପକ୍ଷ ଦଳକୁ ଦମନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ।" ଅୟର ଏହା ମଧ୍ୟ ସ୍ୱୀକାର କରି କହିଛନ୍ତି ଯେ ପ୍ରାରମ୍ଭିକ ଓଭରରେ ଏକ ଜବରଦସ୍ତ ଆରମ୍ଭ ସତ୍ତ୍ୱେ ମଧ୍ୟଭାଗରେ ବୋଲରମାନେ ସେମାନଙ୍କର ଲେନ୍ଥ ହରାଇଲେ ଏବଂ ଆୟାରଲାଣ୍ଡକୁ ପୁନଃନିର୍ମାଣ କରିବାକୁ ଅନୁମତି ଦେଇଥିଲେ। ସେ ଦର୍ଶାଇଥିଲେ ଯେ ସେମାନେ ଭୁଲବଶତଃ ଆଇରିଶ ବ୍ୟାଟ୍ସମ୍ୟାନମାନଙ୍କୁ ସିଧା ଭୂମିରେ ମାରିବାକୁ ଅନୁମତି ଦେଇଥିଲେ, ଯେଉଁଠାରେ ପରିମାଣ ଛୋଟ ଥିଲା। ଶେଷରେ ସେ ଆଗାମୀ ଆୟାରଲାଣ୍ଡ ବିପକ୍ଷ ମ୍ୟାଚରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ବୋଲି କହିଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ 28 ତାରିଖରେ ଖେଳାଯିବାକୁ ଥିବା ଶେଷ ଆୟାରଲାଣ୍ଡ ମ୍ୟାଚରେ ଭାରତ ପକ୍ଷରୁ କିଏ ଅଧିକା ରନ୍ ବନାଇବ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।